ପ୍ରେମ ପାଇଁ ମହାଭାରତ। ରାଜଧାନୀର ନୟାପଲ୍ଲୀ ବେହେରାସାହି ଯିବା ରାସ୍ତାରେ ଦୁଇ ଗୋଷ୍ଠୀ ମୁହାଁମୁହି। ଚାହା ଖଟି ସାମ୍ନାରେ ପ୍ରେମୀ ଯୁଗଳ ଗପୁଥିବା ସମୟରେ ସେମାନଙ୍କୁ ଆକ୍ରମଣ କରିଛନ୍ତି ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିବା ସ୍ଥାନୀୟ ଯୁବକ। ଗୋଟିଏ ଗୋଷ୍ଠୀ ଆକ୍ରମଣ କରିବା ପରେ ଅନ୍ୟ ଏକ ଗୋଷ୍ଠୀ ଆକ୍ରମଣ କରିଥିଲେ। ନୟାପଲ୍ଲୀ ବେହେରାସାହି ଯିବା ରାସ୍ତାରେ ଚାଲିଥିଲା 20 ମିନିଟ୍ର ଘମାଘୁଟ ଲଢ଼େଇ। ଖବର ପାଇ ପୋଲିସ ଉଭୟ ଗୋଷ୍ଠୀର ଯୁବକଙ୍କୁ ଥାନାରେ ଅଟକ ରଖିଛି।